ମେଘମାଳରେ ଶୀଘ୍ର ଆସୁଥିବା ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ପବିତ୍ର ଓ ବହୁମୂଲ୍ୟ ନାମରେ ଆପଣ ସମସ୍ତଙ୍କୁ ଆଉ ଏକ ନୂତନ ପ୍ରସଙ୍ଗରେ ପୁନର୍ବାର ମୁଁ ସ୍ୱାଗତ କରେ। ପ୍ରତିଦିନ ଭଳି ଆଜି ମଧ୍ୟ ପ୍ରଭୁଙ୍କର ବାକ୍ୟକୁ ନେଇ ଆପଣମାନଙ୍କ ନିକଟରେ ଆସିବା ପାଇଁ, ଅନଲାଇନ ମାଧ୍ୟମରେ ଆପଣମାନଙ୍କ ସହିତ ସାକ୍ଷାତ କରିବା ପାଇଁ ଏହି ସୁନ୍ଦର ସୁଯୋଗ ପରମେଶ୍ୱର ମୋ ଜୀବନରେ ଯୋଗ କରିଛନ୍ତି। ସେଥିପାଇଁ ପ୍ରଭୁଙ୍କୁ ମୋ ହୃଦୟ ସହିତ ଧନ୍ୟବାଦ ଦିଏ। ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ କି ଆପଣମାନେ ସାମୁଏଲ ଖରା ୟୁଟ୍ୟୁବ ଚ୍ୟାନେଲରେ ପ୍ରସାରିତ ହେଉଥିବା ପ୍ରତ୍ୟେକ ସନ୍ଦେଶକୁ ଆପଣମାନେ ନିୟମିତ ଶୁଣୁଛନ୍ତି। କେବଳ ତାହା ନୁହେଁ, ଆପଣମାନେ ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଆମ୍ଭମାନଙ୍କୁ ଅତ୍ୟଧିକ ପରିମାଣରେ ଆପଣମାନେ ଉତ୍ସାହିତ କରୁଛନ୍ତି। ଆପଣ ସମସ୍ତଙ୍କୁ ପରମେଶ୍ୱର ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ଆଜି ମଧ୍ୟ ପ୍ରଭୁଙ୍କ ବାକ୍ୟରୁ ଆମେ ଆଉ ଏକ ପ୍ରସଙ୍ଗରେ ଅଳ୍ପ ସମୟ କଥାବାର୍ତ୍ତା ହେବା। ଆଜି ଆମେ ଯେଉଁ ପ୍ରସଙ୍ଗରେ କଥାବାର୍ତ୍ତା ହେବା, ସେହି ପ୍ରସଙ୍ଗର ଶୀର୍ଷକ ହେଲା ପରମେଶ୍ୱର କେଉଁମାନଙ୍କୁ ଅନୁଗ୍ରହ କରନ୍ତି। ଆଜିର ପ୍ରସଙ୍ଗ ହେଲା ପରମେଶ୍ୱର କେଉଁମାନଙ୍କୁ ଅନୁଗ୍ରହ କରନ୍ତି। ଏହି ପ୍ରସଙ୍ଗରେ ପରମେଶ୍ୱରଙ୍କ ବାକ୍ୟରୁ ଆମେ ଅଳ୍ପ ସମୟ ଧ୍ୟାନ କରିବା ପାଇଁ ଯିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ସମସ୍ତେ ବାଞ୍ଚା କରୁ, ଇଚ୍ଛା କରୁ, ପ୍ରାର୍ଥନା କରୁ କି ପରମେଶ୍ୱର ତୁମେ ମୋତେ ଅନୁଗ୍ରହ କର, ପ୍ରଭୁ ତୁମେ ମୋତେ ଦୟା କର, ସାହାଯ୍ୟ କର। ଆମେ ସମସ୍ତେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁ। ଆଉ ଆମ୍ଭମାନଙ୍କ ମଧ୍ୟରେ ଏପରି ଆମେ କେହି ବି ନାହୁଁ କି ପରମେଶ୍ୱରଙ୍କ ଅନୁଗ୍ରହ ପାଇବା ପାଇଁ ଆମେ ଇଚ୍ଛା କରିନଥାଉ, ଆମେ ବାଞ୍ଚା କରିନଥାଉ, ପ୍ରାର୍ଥନା କରିନଥାଉ। ଏ ପ୍ରକାର ଆମେ କେହି ମଧ୍ୟ ନାହୁଁ। ଆମେ ସମସ୍ତେ ଇଚ୍ଛା କରୁ କି ପରମେଶ୍ୱର ମୋ ପରିବାରକୁ ଅନୁଗ୍ରହ କରନ୍ତୁ, ମୋର ସେବା କାର୍ଯ୍ୟରେ ତାହାଙ୍କର ଅନୁଗ୍ରହ ରହୁ, ମୋର ଚାକିରି କ୍ଷେତ୍ରରେ, ମୋର ଦୈନନ୍ଦିନ ଜୀବନରେ ତାହାଙ୍କର ଅନୁଗ୍ରହ ମୋତେ ଆବଶ୍ୟକ ରହିଛି। ଏହା ଆମେ ସବୁବେଳେ ପ୍ରାର୍ଥନା କରୁ। ମାତ୍ର ଆଜି ବାକ୍ୟରେ ଆମେ କଥାବାର୍ତ୍ତା ହେବା ଯେ ପରମେଶ୍ୱର କେଉଁମାନଙ୍କୁ ସେ ଅନୁଗ୍ରହ କରନ୍ତି ଆଉ ବାଇବଲ ଆମ୍ଭମାନଙ୍କୁ କ'ଣ କହେ। ଆପଣମାନେ ମୋ ସହିତ ହିତ ଉପଦେଶ 3 ଅଧ୍ୟାୟକୁ ଆସିବେ। ହିତ ଉପଦେଶ 3 ଅଧ୍ୟାୟ 34 ପଦରେ ଏହି ପ୍ରକାର ଲେଖାଯାଏ, ଯଦ୍ୟପି ସେ ନିନ୍ଦକମାନଙ୍କୁ ନିନ୍ଦା କରନ୍ତି, ତଥାପି ସେ ନମ୍ର ଲୋକମାନଙ୍କୁ ଅନୁଗ୍ରହ ପ୍ରଦାନ କରନ୍ତି। ପ୍ରଭୁଙ୍କ ନାମର ଗୌରବ ହଉ। ଏହି ସ୍ଥାନରେ ସ୍ପଷ୍ଟ ଭାବରେ ଲେଖାଯାଏ ଯେ ସେ ନିନ୍ଦକମାନଙ୍କୁ କ'ଣ କରନ୍ତି? ନିନ୍ଦା କରନ୍ତି, ମାତ୍ର ନମ୍ର ଲୋକମାନଙ୍କୁ ସେ ଅନୁଗ୍ରହ କରନ୍ତି। ଅନୁଗ୍ରହ ପାଇବାକୁ ହେଲେ, ପ୍ରଭୁଙ୍କର ଦୟା ସାହାଯ୍ୟ ପାଇବାକୁ ହେଲେ ଆମକୁ ନମ୍ର ହେବାର ଆବଶ୍ୟକ ରହିଛି। ଆମ ଜୀବନରେ ଅନୁଗ୍ରହ ଉପରେ ଅନୁଗ୍ରହ ଏବଂ ଆହୁରି ଆମେ ଉନ୍ନତ ହେବାକୁ ହେଲେ ଆମେ ନିଜକୁ ନତ କରିବା ଆବଶ୍ୟକ ରହିଛି। ଆଉ ପରମେଶ୍ୱର କହନ୍ତି ଯେ ଆମେ ନିନ୍ଦକକୁ ନିନ୍ଦା କରୁ, ମାତ୍ର ନମ୍ର ଲୋକମାନଙ୍କୁ ଆମେ ଅନୁଗ୍ରହ କରୁ। ଯଦି ଆପଣ ଗଣନା ପୁସ୍ତକ ଗଣନା ପୁସ୍ତକ 12 ଅଧ୍ୟାୟ ତାର 3 ପଦରେ ଆପଣ ପଢ଼ିବେ ଯେ ମୋଶା ପୃଥିବୀସ୍ଥ ସମସ୍ତ ଲୋକଙ୍କ ଠାରୁ ସେ ନମ୍ର ଥିଲେ। ମୋଶା ସେହି ସମୟରେ ପୃଥିବୀର ସମସ୍ତ ଲୋକମାନଙ୍କ ଠାରୁ ସେ ନମ୍ର ଥିଲେ। ସେଥିପାଇଁ ପରମେଶ୍ୱର ତାହାଙ୍କୁ ମେଷ ଚରାଇବା ସମୟରେ ସେ ଜଙ୍ଗଲରେ ବୁଦା ମଧ୍ୟରେ ଅଗ୍ନି ଦ୍ୱାରା ସେ ତାହାଙ୍କୁ କଥା କହିଲେ, ତାହାଙ୍କୁ ଆହ୍ୱାନ କଲେ ଆଉ କହିଲେ, ମୋଶା ତୁମେ ମୋହର ଲୋକମାନଙ୍କୁ ବାହାର କରି ଆଣିବା ପାଇଁ ତୁମେ ଫାରୋ ନିକଟକୁ ଯାଅ, ତୁମେ ମିଶରକୁ ଯାଅ। ସେହି ସମୟରେ ମୋଶା କ'ଣ କହିଲେ? ପ୍ରଭୁ ମୁଁ ତ କଥା କହି ଜାଣେ ନାହିଁ, ମୁଁ କଥା କହି ଜାଣେ ନାହିଁ। ଏହା ନମ୍ର ଲୋକମାନଙ୍କର ସ୍ୱଭାବ ଅଟେ। ମୋଶା ପୃଥିବୀର ସମସ୍ତ ଲୋକମାନଙ୍କ ଠାରୁ ସେ ନମ୍ର ଥିଲେ। ପରମେଶ୍ୱର ସେଥିପାଇଁ ତାହାଙ୍କୁ ଆହ୍ୱାନ କଲେ, ଡାକିଲେ ସେବା କାର୍ଯ୍ୟ କରିବା ନିମନ୍ତେ। ମୋର ଲୋକମାନଙ୍କୁ ମୋଶା କ'ଣ କରିବ? ବାହାର କରି ଆଣିବ। ମୁଁ ମୋଶାଙ୍କୁ ଶକ୍ତି ଦେବି, ସାମର୍ଥ୍ୟ ଦେବି, ଅନୁଗ୍ରହ ଦେବି, ଯଦ୍ୱାରା ସେ ମୋର ଲୋକମାନଙ୍କୁ ସେ ମିଶରରୁ ବାହାର କରି ଆଣିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୋଶା ନମ୍ର ହେବାରୁ ପରମେଶ୍ୱର ତାହାଙ୍କୁ ଅଭିଷେକ କଲେ ଆଉ ତାହାଙ୍କୁ ସେ ଅନୁଗ୍ରହ କଲେ, ଯଦ୍ୱାରା ସେ ଇସ୍ରାଏଲର ପ୍ରାୟ 30 ଲକ୍ଷ ଲୋକଙ୍କୁ ସେ କ'ଣ କଲେ? ଉଦ୍ଧାର କରି ଆଣିଲେ। ଆମକୁ ମଧ୍ୟ ନମ୍ର ହେବାର ଆବଶ୍ୟକ ରହିଛି, ଯଦ୍ୱାରା ଆମେ ପରମେଶ୍ୱରଙ୍କ ଅନୁଗ୍ରହ ପାଇବା ଏବଂ ଆମ୍ଭମାନଙ୍କୁ ଦେଇ ଅନେକ ପରିତ୍ରାଣ ପାଇବେ, ଆମ୍ଭମାନଙ୍କ ଦ୍ୱାରା ଅନେକ ଉଦ୍ଧାର ପ୍ରାପ୍ତ ହେବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମେ ପରମେଶ୍ୱରଙ୍କ ଠାରୁ ଅନୁଗ୍ରହ ପାଇବାକୁ ହେଲେ, ତାହାଙ୍କ ଠାରୁ ଦୟା ପାଇବାକୁ ହେଲେ ଆମକୁ କ'ଣ କରିବାର ଅଛି? ଆମେ ନମ୍ର କରିବାର ଆବଶ୍ୟକ ରହିଛି। ଆପଣ ପଢ଼ିବେ ମୋ ସହିତ ପ୍ରଥମ ପିତର ଶେଷ ଅଧ୍ୟାୟ, ଅର୍ଥାତ୍ 5 ଅଧ୍ୟାୟ। ପ୍ରଥମ ପିତର 5 ଅଧ୍ୟାୟ 5 ପଦରେ ଲେଖାଗଲା, ସେହିପରି ହେ ଯୁବକମାନେ, ତୁମ୍ଭେମାନେ ପ୍ରାଚୀନ ମାନଙ୍କର ବଶୀଭୂତ ହୁଅ। ସମସ୍ତେ ପରସ୍ପର ପ୍ରତି ନମ୍ରତା ରୂପ ବସ୍ତ୍ର ପରିଧାନ କର, କାରଣ ଈଶ୍ୱର ଅହଙ୍କାରୀ ମାନଙ୍କ ପ୍ରତିରୋଧ କରି ନମ୍ର ଲୋକମାନଙ୍କୁ ଅନୁଗ୍ରହ କରନ୍ତି। ପ୍ରଭୁଙ୍କ ନାମର ସ୍ତୁତି ହେଉ। ଏହି ସ୍ଥାନରେ ପରମେଶ୍ୱର ସ୍ପଷ୍ଟ ଭାବରେ ସାଧୁ ପିତରଙ୍କ ଦ୍ୱାରା ସେ ଆମମାନଙ୍କୁ କହୁଛନ୍ତି, ପରମେଶ୍ୱର ଅହଙ୍କାରୀ ମାନଙ୍କର ପ୍ରତିରୋଧ କରନ୍ତି, ଗର୍ବୀ ଲୋକମାନଙ୍କୁ ସେ ଦୂରରୁ ଚିହ୍ନନ୍ତି, ମାତ୍ର ନମ୍ର ଲୋକମାନଙ୍କୁ ସେ ଅନୁଗ୍ରହ କରନ୍ତି। ଆମଠାରେ ଥିବା ଗର୍ବକୁ ଆମେ ଭାଙ୍ଗିବା ଆବଶ୍ୟକ ରହିଛି, ଗର୍ବକୁ ଛାଡ଼ିବା ଆବଶ୍ୟକ ରହିଛି। ଯଦି ଗର୍ବକୁ ଆମେ ଭାଙ୍ଗିବା ନାହିଁ, ତାହେଲେ ସେହି ଗର୍ବ ଆମର ପବିତ୍ରତାକୁ ଭାଙ୍ଗିଦେବ। ଯଦି ଆମେ ଗର୍ବକୁ ଭାଙ୍ଗିବା ନାହିଁ, ତାହେଲେ ସେହି ଗର୍ବ ଆମର ଭଦ୍ରତା, ଉତ୍ତମ ଚରିତ୍ରକୁ ସେ ନଷ୍ଟ କରିଦେବ। ଯଦି ଆମେ ଗର୍ବକୁ ଭାଙ୍ଗିବା ନାହିଁ, ତାହେଲେ ଆମର ପରିବାରକୁ ସେ ଭାଙ୍ଗିଦେବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଗର୍ବୀ ନ ହୋଇ ନମ୍ର ହେବା, ତାହେଲେ ପରମେଶ୍ୱର ଆମକୁ କଣ କରିବେ? ଅନୁଗ୍ରହ କରିବେ, ଉପରକୁ ଉଠାଇବେ। ଏହା ତାହାଙ୍କର ପ୍ରତିଜ୍ଞା ଅଟେ, ଏହା ତାହାଙ୍କର ବାକ୍ୟ ଅଟେ। ସେ କହୁଛନ୍ତି ଯେ ସମସ୍ତେ ପରସ୍ପର ପ୍ରତି ତୁମେ କଣ କର? ନମ୍ରତା ରୂପ ବସ୍ତ୍ର ପରିଧାନ କର। ସେହିଦିନ ନାଜରିତରେ ସ୍ୱର୍ଗର ଦୂତ ମରିୟମଙ୍କ ନିକଟରେ ସେ ଆସି କହୁଛନ୍ତି, ହେ ଅନୁଗ୍ରହର ପାତ୍ରୀ ମରିୟମ, ତୁମେ ଧନ୍ୟ। ସେହି ନାଜରିତରେ ସେହି ସମୟରେ ଅନେକ କନ୍ୟାମାନେ ଥିଲେ, ମାତ୍ର କାହା ନିକଟକୁ ଦୂତ ଯାଉନାହାନ୍ତି, ମରିୟମ ନିକଟକୁ ଯାଉଛନ୍ତି। କାହିଁକି? ମରିୟମ ଜଣେ ନମ୍ର ଯୁବତୀ ଥିଲେ, ସେଥିପାଇଁ ତାହାଙ୍କ ଉପରେ ଅନୁଗ୍ରହ ଆସିଲା, ତାହାଙ୍କ ଉପରେ ଅନୁଗ୍ରହ ଆସିଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ ମଧ୍ୟ ନମ୍ର ହେବା, ପରମେଶ୍ୱର ଆମ ପ୍ରତି ସେ ଅନୁଗ୍ରହ କରିବେ, ଦୟା କରିବେ, ସାହାଯ୍ୟ କରିବେ। ଯାହା ଆମ ଦ୍ୱାରା ହେଇପାରୁନାହିଁ, ତାହା ପରମେଶ୍ୱରଙ୍କ ଅନୁଗ୍ରହ ଆମ ସହିତ ରହି ତାହା କଣ କରିବେ? ସାଧନ କରିବେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ ପାର୍ବତ୍ୟ ଉପଦେଶରେ, ସେ କଣ କହିଲେ? ନମ୍ର ଲୋକେ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାରୀ ହେବେ। ନମ୍ର ଲୋକେ ଧନ୍ୟ, ସେମାନେ ଆଶୀର୍ବାଦ ପ୍ରାପ୍ତ ଲୋକମାନେ ଅଟନ୍ତି, ସେମାନେ ପୃଥିବୀର ଅଧିକାରୀ ହେବେ। ଆପଣ ଏହି ପୃଥିବୀ କଥା ଯଦି ଆପଣ ଦେଖିବେ, ବର୍ତ୍ତମାନ ପୃଥିବୀରେ ନମ୍ର ଲୋକମାନଙ୍କୁ କୌଣସି ପଦପଦବୀ ଦିଆଯାଏ ନାହିଁ। ଏହି ବର୍ତ୍ତମାନ ପୃଥିବୀ କଥା ଯୀଶୁଖ୍ରୀଷ୍ଟ କହିଲେ ନାହିଁ। ଯେତେବେଳେ ନୂତନ ପୃଥିବୀ, ନୂତନ ଆକାଶ ମଣ୍ଡଳ, ନୂତନ ଜେରୁସାଲମ ଯେବେ ଏହି ପୃଥିବୀ ମଧ୍ୟରେ ଓହ୍ଲେଇ ଆସିବ, ଯେବେ ତାହାଙ୍କର ଶାନ୍ତିର ରାଜ୍ୟରେ ସେ ରାଜ୍ୟ କରିବେ, ସେହି ସମୟରେ ନମ୍ର ଲୋକମାନଙ୍କୁ ପରମେଶ୍ୱର ଅଧିକାର ଦେବେ, ନମ୍ର ଲୋକମାନଙ୍କୁ ରାଜ୍ୟ କରିବା ପାଇଁ ସେ ନିଯୁକ୍ତ କରିବେ। ଆଉ ପ୍ରଭୁ ସେହି କଥା ସେ କହି ସେ ଆମ୍ଭମାନଙ୍କୁ ଶିକ୍ଷା ଦିଅନ୍ତି ଯେ ନମ୍ର ଲୋକେ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାରୀ ହେବେ। ଆମେ ନମ୍ର ହେବା, ନିଜକୁ ନତ କରିବା, ତାହେଲେ ପରମେଶ୍ୱର ଆମକୁ କଣ କରିବେ? ସେ ଉନ୍ନତ କରିବେ। ଆପଣ ମାଥିଉ ଲିଖିତ ସୁସମାଚାର 11 ଅଧ୍ୟାୟ 29 ପଦରେ ପଢିବେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ କଣ ବୋଲି କହିଲେ? ମୋହର ଜୁଆଳି ଆପଣା ଆପଣା ଉପରେ ଘେନ, ମୋ ନିକଟରୁ ଶିଖ, ମୁଁ ମୃତ୍ୟୁଶୀଳ ଆଉ ନମ୍ରଚିତ। ଯୀଶୁ ଖ୍ରୀଷ୍ଟ ସମ୍ପୂର୍ଣ୍ଣ ଭାବରେ ପରମେଶ୍ୱର ହେଲେ ମଧ୍ୟ ସେ ମନୁଷ୍ୟ ରୂପ ଧାରଣ କରି ନିଜକୁ ନମ୍ର କଲେ। ସେ ଆମର ଗୁରୁ ଅଟନ୍ତି, ସେ ଆମର ଆଦର୍ଶ ଅଟନ୍ତି। ଆଉ ସେ ନିଜକୁ ନତ କରିବାରୁ, ନିଜକୁ ନମ୍ର କରିବାରୁ ପରମେଶ୍ୱର ତାହାଙ୍କୁ ଉନ୍ନତ କଲେ, ତାହାଙ୍କୁ ଉନ୍ନତ କଲେ। ଫିଲିପିଓ 2 ଅଧ୍ୟାୟ ପଢିବେ ଯେ ପରମେଶ୍ୱର ତାହାଙ୍କୁ ସର୍ବୋତ୍କୃଷ୍ଟ ନାମ ଦେଇଛନ୍ତି, ଯେଉଁ ନାମରେ କି ସମସ୍ତ ମାନବ ଜାତିର ପରିତ୍ରାଣ ରହିଛି। ଆଉ ସେ ମହାନ ହେଲେ କାହିଁକି? ସେ ନିଜକୁ ନମ୍ର କଲେ, ନିଜକୁ ନତ କଲେ। ସେଥିପାଇଁ ଆମେ ନମ୍ର କରି ପରମେଶ୍ୱରଙ୍କ ଠାରୁ ଆମେ ଅନୁଗ୍ରହ ପ୍ରାପ୍ତ ହେବା। ଏହା ପରମେଶ୍ୱରଙ୍କର ପ୍ରତିଜ୍ଞା ଅଟେ, ତାହାଙ୍କର ପରାମର୍ଶ ଅଟେ, ତାହାଙ୍କର ଆଜ୍ଞା ଅଟେ। ପ୍ରଭୁ ଏହି ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରଭୁଙ୍କ ନିକଟରେ ପଦେ ପ୍ରାର୍ଥନା କରିବା। ପ୍ରେମିକ ସ୍ୱର୍ଗୀୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ ପ୍ରଭୁ, ତୁମ ବାକ୍ୟ ଦ୍ୱାରା ଆଜି ଆମମାନଙ୍କୁ କଥା ହେଇଛ, ଉତ୍ସାହ କରିଛ, ସେଥିପାଇଁ ଧନ୍ୟବାଦ ପ୍ରଭୁ। ଆମ ସମସ୍ତଙ୍କୁ ନମ୍ର ହେବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର ବାପା। ନମ୍ର ହେଇ ତୁମର ଅନୁଗ୍ରହ ପାଇ ଆମେ ଦିନ ପ୍ରତିଦିନ ଉନ୍ନତ ହେବୁ, ଆତ୍ମିକ ଜୀବନରେ ଆମେ ଲାଭବାନ ହେବୁ, ସେଥିପାଇଁ ତୁମେ ଆମମାନଙ୍କୁ ଦୟା କର। ମହିମା ଗୌରବ ତୁମକୁ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛି, ଆମେନ୍, ଆମେନ୍। ପୁନର୍ବାର ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ।